आज प्रबल खरा होचे जाउथे या टिका बसिथे भल मरि गले मु घर को चली जिबी हां हां मु घर को चली जिबी ए बाबू अरे एठी काई की सोइछ भेड़े के उठा ए बाबू काई सोइछ तमे एठी काई की सोइछ चिकू हो गया बे मते चिनी पनाती राहुल मो सेबू सामुकार बड़ भाई अबे कौन से ना कौन सामुकार बे मो काय को चलने तो जाए ना साला मोटा को पूरा नष्ट कर डाला राहुल तमे मद पिउ छ हाँ पियो छे हमारे अलावे सडो की राहुल छी तमे से तो काम करी तमे बड़े शिल्पपति रो पुओ तमे मद पी रास्ता घाट में तमे पूरा पाठ साठ पढ़ी पाठ साठ पढ़ी तमे एते छोट काम करी पारुछ की राहुल छी अबे ओयो मो छटला छोटा काम करछे कौन कहलु बे मो छटला हां यो राहुल मते तुम्हें मारी पालो राहुल मु पूरा सामुकार बड़ भाई हिसाब रे तुम ठारू बड़ भाई तुम सान भाई मो तुम हाथ उठे पालो बाबू छी बाबू छी आमे तुमको भाविथिलु कौन आ तमे हमको देख आमे किंतु तुम कतरु एया आशा करि नथि माने तुम पांपाकर सम्मान और तुमको विश्वास करी मो सान भौरी को मु तुम हाथ रे टेकी देगी आज देखो जे तुम ये अवस्था देखी मो भौरीटा तुम घरे केते सुखे थिबो मुझे को अनुमान कले हैं तोर एते भाषण गाजी दरकार नहीं तो जाबे मते निद में नहीं मारे के नहीं नहीं बाबू नहीं कोने अरे नहीं के सोए अरे ए बाबू ए तुम जदि ए रास्ता घाटे मद पी सोइब ताहे तुम बापांकर मान सम्मान इज्जत ये दुनिया दांडे सब नीलाम हो जिवो याकु तुम चिंता करि मारछो तो ए राहुल चलो उन्हें तुम घरे पर दे ए राहुल चलो नहीं बे मोबाइल दे दे मोबाइल दे सोए राहुल राहुल मदपी रास्ता रुद्र मौसा ये अवस्था देखी खराब से बो मेडिकल सीधा आम घर को नहीं आती
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଣ ପାଇଁ ମତେ ଏଠିକି ନେଇ ଆସିଛନ୍ତି? କଣ ପାଇଁ ମତେ ଏଠିକି ଅଟକେଇ ରଖିଛନ୍ତି? ରାହୁଲ ଦେଖ ପୁଅ, ସେତେବେଳେ ତମେ ଯୋଉ ପରିସ୍ଥିତିରେ ଥିଲ, ଯୋଉ ଅବସ୍ଥାରେ ଥିଲ, ତମ ଘରକୁ ନେଇଥିଲେ ତମ ବାପା ବିରକ୍ତ ହେଇଥାନ୍ତେ। ତମ ବାପାଙ୍କ ଭିତରେ ଅନାଚାର ସୃଷ୍ଟି ହେଇଥାନ୍ତା। ସେଇଥିପାଇଁ ମୋ ପୁଅ ତମକୁ ଆମ ଘରକୁ ନେଇ ଆସିଲା। କାହିଁକି ନେଇ ଆସିଥିଲା? ମୋ ଉପରେ ଦୟା ଦେଖାଉଥିଲା? ରାହୁଲ ଥାଉ, ତମର ସେ ଦୟା ମୋର ଦରକାର ନାହିଁ। ତମର ଏ ଭଙ୍ଗା ଚାଳିରେ ଅତିଥି ହେବା ପାଇଁ ମୋର ଟିକେ ହେଲେ ଆଗ୍ରହ ନାହିଁ। ମୁଁ ଯିବି, ଏବେ ଏହି ମୁହୂର୍ତ୍ତରୁ ଏଠୁ ଚାଲିଯିବି। ରାହୁଲ ଠିକ ଅଛି ପୁଅ, ତମେ ଯିବ। ଆମେ ତମକୁ ଏଠି ଅଟକେଇ ରଖିବୁନି। ହେଲେ ପୁଅ, ଶାଶୁ ହିସାବରେ ନୁହଁ, ମା ହିସାବରେ ମୁଁ ତମ ଗୋଟେ କଥା କହୁଛି। ଦେଖ ପୁଅ, ତମେ ସେ ମଦ ପିଇବା ଛାଡ଼ି ଦିଅ। ସେଗୁଡାକରେ କଲିଜାକୁ ଜାଳି ଦବ। ମୋ କଲିଜାଟା ତ ବହୁତ ଆଗରୁ ଜଳି ଯାଇଛି। ତମେ ତାକୁ ଜିଅନ୍ତା ଜାଳି ଯାଇଛ। ତମ ଝିଅଟା ମୋ ଜୀବନଟାକୁ ପୁରା ନଷ୍ଟ କରିଦେଇଛି। ରାହୁଲ ସେଥିପାଇଁ ଆଜି ମୁଁ ମଦକୁ ମୋର ସାଥୀ କରିନେଇଛି। ରାହୁଲ ଦେଖ ପୁଅ, ସେତେବେଳେ ସମୟ ଯାହା ଥିଲା, ଅବସ୍ଥା ଯାହା ଥିଲା, କାହାରି ମତାମତ ନ ନେଇ ମୁଁ ଏସବୁ କରିଥିଲି। ମତାମତ ନେବା ପରିସ୍ଥିତିରେ ମୁଁ ନଥିଲି। ମୁଁ ବି ତମ କଥା ମାନିବା ପରିସ୍ଥିତିରେ ନାହିଁ। ରାହୁଲ, ପରିସ୍ଥିତିରେ ଆଳ ଦେଖାଇ ତମେ ସିନା ସାମୁକାର ବାହାଘରଟା ମୋ ସହିତ କରିଦେଲ। ହେଲେ ସେଇ ପରିସ୍ଥିତିକୁ ଆଖିରେ ରଖି ନୀତିଦିନ ଖାଲି ମୁଁ ଅନ୍ତର୍ଦାହରେ ଚାଲୁଛି। ଆଉ ସେଇ ପରିସ୍ଥିତିକୁ ଆଖିରେ ରଖି ସାମୁକାଟା ସବୁଦିନ ଖାଲି ଆଖିରୁ ଲୁହ ଗଡ଼େଇ ଚାଲିଛି। ଆଉ ସେଇ ପରିସ୍ଥିତିକୁ ଆଖିରେ ରଖି ମୋ ସାନ ଭାଇ ରବିଟା ଛାତି ଉପରେ ପଥର ଲଦି ତା ପ୍ରେମ, ତା ଭଲ ପାଇବା ମନ ଭିତରେ ଚାପି ରଖି ଖାଲି କାନ୍ଦି କାନ୍ଦି ହସିବା ଅଭିନୟ କରିଛି। ସେଥିପାଇଁ ମୁଁ ମୋ ମଦକୁ ସାଥୀ କରି ନେଇଛି। ଏମିତି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛି। ଗୋଟେ ଅମୀମାଂସିତ ଅଙ୍କର ସମାଧାନ ପାଇଁ ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ଚାଲିଛି। ମୁଁ ମାନୁଛି, ମୁଁ ଭୁଲ କରିଛି। ହେଲେ ପୁଅ, ତମେ ମୋତେ ବିଶ୍ୱାସ କର, ଏ ଭୁଲ ମୁଁ ଜାଣି ଶୁଣି କରିବି। ସମୟ ମୋ ଉପରେ ଦାଉ ଚାଲିଛି। ଦୈବ ମୋ ସହିତ ଖେଳ ଖେଳିଛି। ଆଉ ବିଧାତା ମୋତେ ଆଣି ଆଜି ଏମିତି ଏକ ପରିସ୍ଥିତିରେ ପହଞ୍ଚେଇ ଦେଇଛି। ରାହୁଲ ଯାହା ହବାର କଥା ତ ହେଇଗଲାଣି। ତମେ ଜୀବନଟାକୁ କଣ ପାଇଁ ନଷ୍ଟ କରିଦଉଛ? ଦେଖ ପୁଅ, ତମେ ସେସବୁ ପଛ କଥାକୁ ଭୁଲି ଯାଅ। ତମେ ସେ ମଦ ପିଇବା ଛାଡ଼ି ଦିଅ। ମୋ ସାମୁକାକୁ ନେଇ ସୁଖରେ ସଂସାର କର। ବୋଉ, ମୁଁ ତମର ବୋଉ। ଶିବୁ ସିଦ୍ଧାର୍ଥ ପରି ତମେ ବି ମୋର ପୁଅ। ମୋ କୋଳକୁ ଆସ। ମମତାର ମନ ଲଗେଇ ମୁଁ ତମର ସବୁ କ୍ଷତକୁ ଭଲ କରିଦେବି। ଏ ମାର ମନକୁ ଶ୍ରୀମନ୍ଦିରର ନେତା ଭାବି ମୋ କୋଳକୁ ଚାଲି ଆସ। ଆସ ପୁଅ, ଆସ। ନା, ତମେ ମା ନୁହେଁ, ଗୋଟେ ରାକ୍ଷସୀ। ତମେ ଗୋଟେ ଯାହା ନୁହେଁ। ଯେ ନିଜ ଝିଅର ମନ କଥା ବୁଝିପାରିଲାନି, ସେ ମତେ କଣ ଆଶ୍ରୟ ଦେବ? ମୁଁ ତମ ଗାଡ଼ି କଥା ମାନିବିନି। ମୁଁ ଚାଲିଯିବି, ଏବେ ଏହି ମୁହୂର୍ତ୍ତରୁ ଚାଲିଯିବି। ଠିକ ଅଛି, ତମେ ଯଦି ଏଠୁ ଚାଲିଯିବାକୁ ଚାହୁଁଛ, ତାହେଲେ ମୁଁ ମୋ ବଡ଼ ତରକାରୀକୁ ଏଇଠି ବିଛେଇ ଦଉଛି। ତମେ ତାଙ୍କ ପାଦରେ ପାଣି ଦେଇ ଚାଲିଯାଅ। ଚାଲିଯାଅ
ଆଉ ତୁ କିବା ତୁ ତ ଫୁଲ ହେଇ ବଗିଚାରେ ଫୁଟିଥିଲୁ ଆଉ ଏ ବଗିଚା ଛାଡି ରାଜଉଆସରେ କଣ କରୁଛୁ? ଭାବିଲୁ କଣ ଭରଟା ରାଜଉଆସକୁ ଆସିପାରିବି ନାଇଁ ଲୋ ତୁ ଯୋଉଠି ଆସିଲେ ବି ଭର ଆସିବ ଫୁଲରେ ବସିବ ଆଉ ତ ବହୁତକ মতে ভারি ভালো লাগিলা হেলা ক্ষেত্রটা মো অপেক্ষা তোর বেশি হব সেদিনের সে কথাটা যদি মু তো শ্বশুরাকে কই দিয়ে তো স্বামী তোতে ছাড়পত্র দব তো শ্বশুর তোতে ঘৃণা করিব আউ তো দিয়র আই মিন তো প্রেমিক তোর মুহূর্তু টিপ পকে তাহলে যাবে তাহলে তুই টিকে আমার বন্ধুকে ডাকি দে মু এঠু যাবি বন্ধু বলে কহিବାକୁ ତମକୁ ଟିକେ ଲଜ୍ଜା ଲାଗୁନି ବନ୍ଧୁ କାହାକୁ କୁହନ୍ତି ତମେ ଜାଣିଛ କାହାର ବନ୍ଧୁ ହବାର ତମର ଯୋଗ୍ୟତା ଅଛି ତମେ ଗୋଟେ ବିଶୋଧନ ସାପ ସହିତ କେହି କେବେ ବନ୍ଧୁତା କରେ ନା ଦେଖ ଅନେକ କଷ୍ଟ କରି ମୁଁ ତାକୁ ବାଟ କାଢିବାକୁ ଚେଷ୍ଟା କରୁଛି ମୁଁ ତମକୁ ହାତ ଯୋଡ଼ି ନେଉନାହୁଛି ପ୍ଲିଜ ତମେ ଏଠୁ ଚାଲିଯାଅ ঠিক আছে চাল যাবে ও কথা মানিকি মু চালুছি হ্যাঁ তু গোটে কাম কর কাম মতে টঙ্কা 10 লক্ষ দেবে মু চালু 10 ଲକ୍ଷ ଟଙ୍କା ହେଲେ ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ তো শ্বশুর রুদ্র মাধব রায় আই অনচেষ্টে যা সেইথুর 10 লক্ষ নেইয়া মু সুন্না পিলা হইব তবে কହୁଛ ମୁଁ ଟଙ୍କା ଚୋରି କରିବି নাই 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 কেউ চোরি কাজ করিবু আরে সে ঘরর বহু হিসাବରେ তোর সে টঙ্কার অধিকার ଅଛି যা টঙ্কা দেই দে মুতা ମୁଁ କେବେ ବି ମୋ ଶ୍ୱଶୁରଙ୍କ ବିଶ୍ୱାସରେ ବିଷ ମିଶାଇ ପାରିବିନି শ্বশুর গলা ধক্কা অপমিতা সইল পারি আত্মহত্যা করে আউ তো ভাই দিটা লোক অপবাদ সইল পারি ঘর ছাড়ি চালি তারপরে চিন্তা করে পারছু তো তো অবস্থাটা অপরাধ তুই করিয়ে দেয় অপরাধ করেছে তোর শ্বশুর রুদ্রা মাধব ও কইছে বড় সবু আশা থেকে পাদরে তোড়ি তো মতে পিতৃ হরা অনর্থ শোধইবে আমার সবু ধন সম্পত্তি ছড়াই নাই মতে রাস্তাকে ঠেলি দেই আমার বাপে কুমারী তুই রাতারাতি কোটিপতি হয়ে যাইছু ଆଉ ମତେ ସଦେଇ ଦେଇଛ ଗୋଟିଏ ତଳ ପାହାଚ ଖାଇବାକୁ ନ ପାଇ ଆମେ ବାପ ପୁଅ ଶୁଣିଥିଲୁ ମୋ କଥା ଖାଇବାକୁ ନ ପାଇ ମୋ ରାସ୍ତାରେ ବୁଲି ଭିକ ମାଗିଛି ଚୋରି କରିଛି
ମଣିଷ ମୁଁ ତତେ ଛାଡ଼ିବିନି ରୁଦ୍ର ମାଧବର ମୋ ପ୍ରତିଶୋଧ ନିଆଁରେ ମୁଁ ତତେ ପାଉଁଶ କରୁଛି। ଅପରାଧ କଣ? ଆରେ କଣ କରିଛୁ ତ? ମନେ ପକା ସେଦିନ ସେଇ 20 ବର୍ଷ ତଳର କଥା। କେତେ କାକୁତି ମିନତି କରିଥିଲୁ ଆମେ ବାପକୁ ଅଧିକାଂଶିତ ପାପସରେ ଶରଣ ପଶିଛୁ। ହେଲା ତୁ ଆଉ ତୋର 2 ଜଣ ସାଙ୍ଗ ମିଶି ମୋ ବାପାଟାକୁ ମାରିଲେ। ସାମାନ୍ୟ ଗୋଟିଏ ଲଟେରୀ ଟିକେଟ ପାଇ ମୋ ବାପା ସହିତ ବିଶ୍ୱାସଘାତକତା କରି ମାରିଦେଲ ତମେ ତାକୁ ମାରିଦେଲ। ତୁ ମତେ ବିଶ୍ୱାସ କର ଧର। ଆରେ ଆମେ ଜାଣି ଶୁଣି ତ ବାପାକୁ ମାରିଲୁ। ଥଟା ମଜାରେ ଆମେ ତାକୁ ଭୟଟେ କରୁଛୁ। ହେଲେ ଆମ ଥଟା ମଜାକୁ ସେ ବୁଝିପାରିଲାନି। ରାସ୍ତାରେ ଦୌଡ଼ିଲା। ଆରେ ରାସ୍ତାରେ ଦୌଡ଼ି ଦୌଡ଼ି ଗାଡ଼ି ଧକ୍କାରେ ମରିଗଲା। ମିଠା କହୁଛୁ ମିଠା କହୁଛୁ ମିଠା କହୁଛୁ ସବୁରେ ମିଛ। ମୁଁ ଠିକ ଜାଣେ ତୁ ଆଉ ତ 2 ଜଣ ସାଙ୍ଗ ମିଶି ମୋ ତାକୁ ମାରିଦେଲ। এই দিন ଠାରୁ ମୋ ପ୍ରତିଶୋଧ ନିଆଁରେ ମୁଁ ଜଳିଛି। 87 ରାଉତକୁ ମୁଁ ମର୍ଡର କରି ସାରିଛି। ସାମତାକୁ ଧର୍ଷଣ କରି ମୁଁ ତାକୁ ନଷ୍ଟ କରିଦେବି। ଆଉ ଏବେ ତତେ ମର୍ଡର କରି ମୋ ପ୍ରତିଶୋଧ ନିଆଁରେ ଆଉ ଗୋଟେ ଆହୁତି ମୁଁ ଭୈରବ ଭୁଜବଳ ସିଂହ ଠାରୁ ଟିକେ କମ୍ ବାଘ ଠାରୁ ଟିକେ ବେଶୀ ମିତ୍ର ସହିତ ମୁଁ ମିତ୍ର ଆଉ ଶତ୍ରୁମାନଙ୍କ ପାଇଁ ଚାଲି ଯା। ମୁଁ କଥା ଦଉଛି ଆରେ ତୋର ସମସ୍ତ ସମ୍ପତ୍ତି ମୁଁ ଫେରେଇ ଦେବି। ମୋ ପରିବାର ନେଇ ମୁଁ ଏଠୁ ବହୁତ ଦୂରକୁ ଚାଲିବି। ହେଲେ ମୋ ଉପରେ ରାଗ ରଖି ତୁମ ପିଲାମାନଙ୍କର କୌଣସି କ୍ଷତି କରନା। ଚାଲି ଯା ତୁ ଏଠୁ ଚାଲି ଯା। ଠିକ ଅଛି ତୋ କଥା ମାନିବ ଚାଲୁ। ହେଲା ତମେ ମତେ ଟଙ୍କା 10 ଲକ୍ଷ ଦିଅ। 10,000 ନୁହଁ। ଆରେ ମୁଁ ତତେ 20,000 ଟଙ୍କା ଦେବି। ଏ ମା ମୁଁ ତତେ 10 ଲକ୍ଷ ଠିକ ଅଛି 10 ଲକ୍ଷ ନୁହେଁ 20 ଲକ୍ଷ ଟଙ୍କା ଦେବି। ଏ ମା ଏ ଘରେ ଚାବି ନେ। ଆରେ 20 ଲକ୍ଷ ଟଙ୍କା ଆଣି ତାକୁ ଦେଇଦି। ମତେ କଣ ବୁଝେଇବାକୁ ହବ ଯେ ଭୈରବ ଯାହା କହୁଛେ ସତ। ତମେ ତା ବାପକୁ ମନା କରିଛ। ତମେ ତାଠାରୁ ସବୁ ଧନ ସମ୍ପତ୍ତି ଛଡେଇ ଆଣିଛ। ମୋ କଥା ଉତ୍ତର ଦିଅ। ଉତ୍ତର ଦିଅ ବାପା। ମୋ କଥାର କୌଣସି ଉତ୍ତର ଦିଅ। ବାପା ନିଅ ତମ ଟଙ୍କା ନିଅ। ହେଲା ପୁଣି ଆସିବି ଆଉ ସେଦିନ ସତ କଥାଟା କହିଦେବି। ଭାଉଜ ଏମିତି କଣ କହିଦେଲା? କୋଉ ସତ ବିଷୟ ତମେ କହିଦେଇଥିଲା? ନାଇଁ ରେ ଭାଇ ତମକୁ ସେ ବିଷୟରେ କିଛି ବତା
କିଛି କହିପାରିବିନି ଭାଉଜ କିଛି କହିପାରିବିନି ମୁଁ ତମକୁ କହିବାକୁ ହବ କୁହ ଭୈରବ ଜବଳ ଏଠି କାହିଁ ଆସିଛ ଆଉ ତମେ ତାକୁ କାହିଁ ଟଙ୍କା ଦେଲ ମତେ ସେ ବିଷୟରେ କିଛି ପଚାରନି ମୁଁ ସେ ବିଷୟରେ କିଛି କହିପାରିବିନି ତମକୁ କହିବାକୁ ହବ ତା ନହେଲେ ମୁଁ ବୁଝିବି ତା ସହିତ ତମର କୌଣସି ପାପ ସମ୍ପର୍କ ଆଉ ସେଇ ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ତମେ ଟଙ୍କା ଦେଇ ତା ମୁହଁଟାକୁ ବନ୍ଦ କର ମୋ ପାଇଁ ମଦ ଆଣିଥିଲା ଆଉ ତମେ ତାକୁ ଅପମାନ ଦେଇ ଫେରେଇଛ ଆଜି ମୁଁ ତମକୁ ମାରୁ ମାରୁ ଜୀବନରୁ ମାରିଦେବି ତମେ ମଣିଷ ନା ପଶୁ ମୁଁ ଗୋଟେ ପଶୁ ମୁଁ ଗୋଟେ ଚରିତ୍ରହୀନ ମୁଁ ଗୋଟେ ମଦ୍ୟପ ମଦ ପିଇବାଟା ମୋର ନୀତିଦିନିଆ ପେଶା ଜୁଆ ଖେଳିବାଟା ମୋର ନୀତିଦିନିଆ ଅଭ୍ୟାସ ଆଉ ମତେ ଏ ଅଭ୍ୟାସରୁ ଯିଏ ନିବୃତ୍ତ କରିବ ମୁଁ ତାକୁ କେବେ ବି କ୍ଷମା ଦେବିନି ତମେ ଏମିତି କଣ କହୁଛ ଠିକ୍ କହୁଛି ମୁଁ ମୁଁ ତତେ ଛାଡ଼ି ଯାଇପାରେ ହେଲେ ସେମାନଙ୍କୁ ନୁହେଁ ছি ভাই ছি যে যে সরিতা ভଳି ଜଳି ଜଳି ତମକୁ ଆଲୋକିତ ଦଉଛି ତମେ ତାକୁ ଗୋଇଠା ମାରିବା ପାଇଁ ତମ ବିବେକ ତମ ବାଧା ଦେଲାନି ଆଉ ତୋ ବିବେକ ଟିକେ ତତେ ବାଧା ଦେଲାନି ତୋ ପ୍ରେମିକାକୁ ମୋ ହାତରେ ଛନ୍ଦି ଦେବା ଆଗରୁ ତୋ ବିବେକ ଟିକେ ତତେ ବାଧା ଦେଲାନି ତୋ ପଇସା ତୋଟାକୁ ମୋ ଆଗରେ ପକେଇବା ଆଗରୁ ତୋ ବିବେକ ଟିକେ ତତେ ବାଧା ଦେଲାନି ତମେ ଏମିତି କଣ କହୁଛ ଠିକ୍ କହୁଛି ମୁଁ ଠିକ୍ କହୁଛି ତୋରି ପାଇଁ ମୁଁ ଆଜି ଗୋଟେ ମଦୁଆ ପାଇକି ଯାଇଛି ତୋରି ପାଇଁ ମୁଁ ତା ଜୀବନଟାକୁ ନଷ୍ଟ କରିଦେଇଛି ତା ସ୍ୱପ୍ନ ତା ଆଶା ତା ଭବିଷ୍ୟତ ସବୁ କିଛି ଶେଷ କରିଦେଇଛି ସେଥିପାଇଁ ମୁଁ ନିଜକୁ ଦୋଷୀ ଭାବି ଗୋଟେ ନଷ୍ଟ ପଥର ଯାତ୍ରୀ ପାଇଛି ପିଇବି ଏମିତି ପିଇ ପିଇ ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଇଛି ନାଇଁ ଭାଇ ନାଇଁ ମୁଁ ତମକୁ ହାତ ଧରୁଛି ଭାଇ ତମେ ଜାଣି ଶୁଣି ତମ ଜୀବନଟାକୁ ନଷ୍ଟ କରିଦିଅନି ତମ ସାନ ଭାଇଟା ତମ ପାଖରେ ହାତ ଯୋଡୁଛି ରବି ତୁ ମୋ ଆଗରେ କଥା କହିବାକୁ ସାହସ କରୁଛୁ ତୁ ମତେ ପ୍ରତିବାଦ କରୁଛୁ ହଁ ମୁଁ ପ୍ରତିବାଦ କରୁଛି ତମରି ଖ୍ୟାଲ ପାଇଁ ମୋ ବାପାଙ୍କର ସବୁ ଧନ ସମ୍ପତ୍ତି ଯିବ ବସିଛି ଆଉ ତମରି ଖ୍ୟାଲ ପାଇଁ ମୋ ଭାଉଜଙ୍କ ଜୀବନଟା ନଷ୍ଟ ହେବାକୁ ବସିଛି ସେଥିପାଇଁ ମୁଁ ପ୍ରତିବାଦ କରିବା ପାଇଁ ବାଧ୍ୟ ହଉଛି ମୋ ଭାଉଜଙ୍କ ଆଖି ଲୁହ ମତେ ପ୍ରତିବାଦ କରିବା ପାଇଁ ବାଧ୍ୟ କରୁଛି ତୁ ତାକୁ କହିବା ଶିଖେଇ ଦେଉଛୁ ରେ ତୁ ଆମ ଦି ଭାଇଙ୍କ ମଝିରେ ପାଚେରୀ ଉଠେଇଲେ ଆଜି ମୁଁ ତାକୁ ମାରୁ ମାରୁ ଜୀବନରୁ ମୋ ସ୍ତ୍ରୀକୁ ମୁଁ ଶାସନ କରୁଛି ତୁ ପ୍ରତିବାଦ କରିବାକୁ କିଏ ନାହିଁ
ଆସିବିନି ବଡ଼ ଏଇଠି ଠିଆ ହେଇ ତା ଯନ୍ତ୍ରଣାକୁ ମୁଁ ଉପଭୋଗ କରିବି ତମେ କଣ ଚାହୁଁଛ ତମ ଭାଇ ମରି ଯାଉଛ तुम्हें मोह पर हाथ उठे पाइलो सोचता जो भाई तुम्हें आज मतलब मारी पाइलो शुणुचु भाई तू जहाँ कुछ भल पाइबा देनु